ଆବାସ ଘର ସରକାରଙ୍କୁ ବଡ଼ ଖବର। ବେଲେ ଘର ଉପରେ ଆସିଗଲା ବଡ଼ ଖବର। ସେଥିରେ ଆନ୍ସାର କୋଶ୍ଚିନ୍ ବି ଦାୟୀ ହେଇଛି। ଘର କାହାକୁ ମିଳିବ, ଘର କେବେ ମିଳିବ, ଆଉ ଟଙ୍କା ବଢ଼ିବ ନା କମିବ ବୋଲେ ସେଥିରେ ମୁଇଁ ଆନ୍ସାର ବି ଆନି ପକେଇଛେ। ଆଉ ଏବେ କୋଶ୍ଚିନ୍ ବି ଆନି ପକେଇଛେ। ଆଉ ଦୁଇ ତିନିଟା ବହୁତ ବି ଆଉ ବି ଅଲଗା କୋଶ୍ଚିନ୍ ବି ଅଛି। ଠିକ୍ ଅଛି, ତ ଆପଣ ମୋର ଭିଡ଼ିଓରେ ଯୋଡ଼ି ରହୁନ୍। ଆଉ ଭିଡ଼ିଓରେ ନୂଆ ଅଛ ବୋଲେ ଲାଇକ୍ ଏଣ୍ଡ ସବସ୍କ୍ରାଇବ ବି କରି ପକାଉନ୍। ଠିକ୍ ଅଛି, ଆଉ ଆଗକେ ଦେଖମା ଚାଲ। ଦେଖୁନ୍ ବହୁତ ଲୋକ ମନରେ ଥିବା ଆବାସ ଘର କ'ଣ? ଦେଖୁନ୍ ଆବାସ ଘର ଅଛି। ଆବାସ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗରିବ ଓ ଘର ବିହୀନ ପରିବାରଙ୍କୁ ପକ୍କା ଘର ଦେବା ପାଇଁ ଚାଲୁଥିବା ସରକାର ଯୋଜନା। ଠିକ୍ ଅଛି, ଆଉ ଏବଂ 2 ନମ୍ବର ଅଛି ସରକାର ବଡ଼ ଖବର। ସରକାର ବଡ଼ ଖବର ଅଛି। ସରକାର କହିଛି ନୂଆ ଲାଗୁତ ତାଲିକା ଆସିବ, ଘର ନିର୍ମାଣ ତଥା ହେବ ଓ ଟଙ୍କା ପ୍ରଦାନ ଦିଆଯିବ।